ଦେଖୁଛନ୍ତି ଗାଁର ଯେଉଁ ମହିଳାମାନେ ରହିଛନ୍ତି ପାଣି ଆଣିବା ପାଇଁ ଯାଇଛନ୍ତି, କେମିତି ଅବସ୍ଥାରେ ସେମାନେ ପାଣି ଆଣିବାକୁ ଯାଉଛନ୍ତି। ଆମେ ସିଧା ମହିଳାଙ୍କ ପାଖକୁ ଯିବା, ଆଲୋଚନା କରିବା। କିଛି ପୁରୁଷ ମଧ୍ୟ, ଯାହା ମୋତେ ଦୂରରୁ ଦେଖାଯାଉଛି, କିଛି ପୁରୁଷ ମଧ୍ୟ ଯାଇଛନ୍ତି ତାଙ୍କ ସାଙ୍ଗରେ। ହୁଏତ ସେମାନେ ଜଙ୍ଗଲକୁ ବୋଧେ କାଠ କାଟିବା ପାଇଁ ଯାଇଥିଲେ ନା କ'ଣ, ତାଙ୍କ ସହିତ ଫେରୁଛନ୍ତି। ଆମେ ସିଧା ଆଲୋଚନା କରିବା ସେଇ ମହିଳାଙ୍କ ସହିତ, ପାଣି ପାଇଁ ସେମାନେ କେତେ ଡହଳ ବିକଳ ହେଉଛନ୍ତି। ବିଶ୍ୱାସ କରନ୍ତୁ, ଯେତେବେଳେ ଆମେ ସହରରେ ରହୁଛେ, ପାଣି ବୁନ୍ଦାଏ ଯଦି ପାଇପ୍ରୁ ନ ଆସୁଛି କି ମଟର କି ଟ୍ୟାପ୍ ଖରାପ ହୋଇଯାଉଛି, ଆମେ ଏକା ସାଙ୍ଗରେ କେତେ ପରିଶ୍ରମ କରୁଛେ, ଲୋକଙ୍କୁ ଡାକୁଛେ, ସଜଉଛେ, ଘଣ୍ଟେ କି ଦୁଇ ଘଣ୍ଟା ଅପେକ୍ଷା କରିପାରୁନେ। ଆମେ ସିଧା ଆଲୋଚନା, କୁଆଡ଼େ ଯାଇଥିଲ, କୁଆଡ଼େ ଜଙ୍ଗଲ ଭିତରେ ଯାଉଛୁ? ଜଙ୍ଗଲ ଭିତରେ ଭୟ ରହୁନି? ବାଲୁ ବି ଥାଏ ଆଉ ହାତୀ ବି ଥାଏ ସେଠି। କହିଲେ ପୁଅ ପିଲାଙ୍କୁ ସାଙ୍ଗରେ ନେଇକି ଯାଉଛୁ ପାଣି ଆଣିବା ପାଇଁ ଗଲେ। ଆପଣ ବି ଦେଖୁଛି ହାତରେ ଧନୁ ଧରିଛନ୍ତି, ସେ ହାତରେ ଟାଙ୍ଗିଆ ଧରିଛନ୍ତି। ମୁଁ ଭାବିଲି ତମେ କାଠ ଝିଅ ପିଅ ମାନେ ଡରୁଛନ୍, ବେଳେ ଆମେ ଟାଙ୍ଗିଆ ପାଙ୍ଗିଆ ଧନୁ କାଣ ଧରି କରି ପାଣି ଆଣୁଛୁ ଆଉ। ଧନୁ ତୀର ଟାଙ୍ଗିଆ କଣ ପାଇଁ ଦରକାର ହଉଛି? ରାସ୍ତାରେ ମାନେ ଭାଲୁ କି ହାତୀ ପାତି ବି ନା, ସେଇପାଇଁ ମାନେ ଆମେ ଟାଙ୍ଗିଆ ପାଙ୍ଗିଆ ସବୁ ଧନୁ କାଣ ନେଇ କରି ଯାଉଛୁ ଆମେ ନାଣକୁ ଆଉ। ଆଚ୍ଛା ଭାଇ, ପାଣି ଆଣିବା ପାଇଁ ଏତେ ପରିଶ୍ରମ କରିବାକୁ ପଡୁଛି, ଖରାଦିନରେ କେମିତି କ'ଣ କରୁଛୁ? ଏମିତି କଷ୍ଟ ନେଇ ଆଣିକରି ଦୂରରେ ଝରଣା ପାଣି ଭାଇ ଯୋଉ କହିଲେ କି ଝରଣା ପାଣି ପିଉଛୁ, ଦୂରକୁ ବାଟ ଯାଉଛୁ, ପୁଣି ହାତରେ ଟାଙ୍ଗିଆ ଧରିଛନ୍ତି, କିଏ କଟୁରୀ ଧରିଛି, ମାନେ କାହିଁକି ମହିଳାମାନଙ୍କୁ ସୁରକ୍ଷା ପୁଣି କାହିଁକି ଦିଆଯାଉଛି ଜଙ୍ଗଲ ଭିତରେ? ଝରଣାକୁ ତ ପାଣି ଆଣିବାକୁ ଯାଉଛନ୍ତି। ଝିଅ ପିଲାଟା ଡୁରବେ ବୋଲି ଆମେ ସାଙ୍ଗରେ ଯାଉଛୁ, ଟାଙ୍ଗିଆ ପାଙ୍ଗିଆ ଧରିକି ଯାଉଛୁ। ଜଙ୍ଗଲରେ ବି ପାଣି ବି ବହୁତ ଦୂରିଆରେ ଅଛି, ଆଉ ଝିଅ ପିଲାଟା ଡୁରବେ ବୋଲି ଆମେ ଟାଙ୍ଗିଆ ଧରିକି ଯାଉଛୁ। ଜଙ୍ଗଲରେ ବି ବାଘ ବାଲୁ ଅଛନ୍ତି, ସେଥିପାଇଁ ଆମେ ତାଙ୍କର ସାଥିରେ ଯାଉଛୁ। ଇଏ ଦେଖୁଥିବେ ଯେଉଁ ରହିଛନ୍ତି ଗାଁର ପୁରୁଷମାନେ, କଥା କୁହନ୍ତୁ କି ମହିଳାମାନେ, ଏକ ତ କିଲୋମିଟର କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ, ଆଉ ଦୁଇ ନମ୍ବର ଜିନିଷ ହେଲା ଏଠି ଯେଉଁ ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ସମସ୍ତେ ହାତରେ ଟାଙ୍ଗିଆ କୁରାଡ଼ି ଧରିକି ଯାଉଛନ୍ତି। କାହିଁକି ନା ଝରଣା ଯେଉଁ ଅଛି ଜଙ୍ଗଲ ଭିତରେ ପୁରା ରହିଛି, ସମ୍ପୂର୍ଣ୍ଣ 2-3 ପାହାଡ଼ ଗଲା ପରେ ଝରଣା ରହିଛି, ଆଉ ସେଇ ଝରଣାରୁ ସେମାନେ ଯେତେବେଳେ ପାଣି ଆଣୁଛନ୍ତି, ଜଙ୍ଗଲରେ ହିଂସ୍ର ଜନ୍ତୁର ବି ଭୟ ରହିଛି, ତେଣୁକରି ସେମାନେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ହାତରେ ଟାଙ୍ଗିଆ ଧରିକି ଯାଉଛନ୍ତି। କିଏ କଟୁରୀ ଧରିକି ଯାଉଛି, ତ ଆଉ କିଏ ଧନୁ ତୀର ଧରିକି ଯାଉଛି। ଗୋଟିଏ ପଟେ ଆମେ ସହରରେ ଯେତେବେଳେ ରହୁଛେ, ପାଣି ବୁନ୍ଦାକ ପାଇଁ ଯଦି ନ ଆସୁଛି ଆମେ ହଇରାଣ ହେଇଯାଉଛେ। ଆମେ ସାଙ୍ଗେ ସାଙ୍ଗେ ଯେଉଁ ରହିଛି ୱାଟର ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ସବୁ ଲୋକଙ୍କୁ ଆମେ ଫୋନ୍ କରି ପକାଉଛେ, ସବୁ ଲୋକଙ୍କୁ କଲ୍ କରି ପକାଉଛେ, ସବୁ ଲୋକଙ୍କୁ କଥା ପଚାରୁଛେ, ପାଣି କାହିଁକି ଆସୁନି, ପାଣି କେତେବେଳେ ଆସିବ। କିନ୍ତୁ ଏଇଠି ପାଣି ଟିକାକ ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି, କିନ୍ତୁ ଯେଉଁ ପାଣି ଆଣିବ ସେଇଥିପାଇଁ ପୁଣି ନିଜକୁ ସୁରକ୍ଷାର ଆବଶ୍ୟକତା ବି ପଡ଼ୁଛି। ମାଉସୀ, କେତେ ବାଟ ପାଣି ଆଣିଯାଇଥିଲ? ତଳକେ ତମେ ଦିନକୁ କେତେ ଥର ଯାଅ ଏମିତି ପାଣି ଆଣିବାକୁ? ସବୁଦିନ ଯାଉ ଆଉ। ସବୁଦିନ ଯାଉଛ? ଗୋଡ ହାତ କାଟୁନି, କଷ୍ଟ ହଉନି? କଷ୍ଟ ଅଛି ହେଲେ କିଏ ଆଣିଦେବ? ଯାହା ଶୁଣୁଥିଲେ କଷ୍ଟ ହଉଛି, କିନ୍ତୁ କଷ୍ଟ ହେଲେ ଆମକୁ ପାଣି ଆଣିକି କିଏ ଦେବ? ଗୋଟେ ପଟେ ସରକାର ମୌଳିକ ସୁବିଧା କଥା କହୁଛନ୍ତି, ସବୁ କଷ୍ଟ ଲୋକଙ୍କର ଲାଘବ କରିବ ବୋଲି କହୁଛନ୍ତି। ଇଏ ହେଉଛି ସେଇ କଷ୍ଟ ଲାଘବ କରିବାର ଚିତ୍ର।